ମହାବିଷୁବ ସଂକ୍ରାନ୍ତି ଅତି ଆନନ୍ଦ ଉଲ୍ଲାସରେ ଆସେ ଏହି ଦିନ। ଆଜି ଓଡ଼ିଆମାନଙ୍କର ନବବର୍ଷ ଆରମ୍ଭ ମହାବିଷୁବ ସଂକ୍ରାନ୍ତି। ସୌର ମାସର ପ୍ରଥମ ମାସ ହିଁ ବିଷୁବ ସଂକ୍ରାନ୍ତି। ଏହି ଦିନ ହିନ୍ଦୁମାନଙ୍କର ପୁଣ୍ୟ ଓ ପବିତ୍ର ତିଥି। ଜଗନ୍ନାଥ ମନ୍ଦିରରେ ଏହି ଦିନ ପ୍ରଚଳିତ ହୁଏ ନୂତନ ପାଞ୍ଜି। କିଛି ନୀତିକାନ୍ତି ମଧ୍ୟ ହୁଏ। ପଣା ସଂକ୍ରାନ୍ତି ଓଡ଼ିଆମାନଙ୍କର ଶୁଭ ନବବର୍ଷ। ମହାବିଷୁବ ସଂକ୍ରାନ୍ତି ବା ବୈଶାଖ ମାସର ଆଦ୍ୟ ଦିନ ଓଡ଼ିଆମାନେ ପାଳନ କରନ୍ତି ନବବର୍ଷ। ବିଷୁବ ସଂକ୍ରାନ୍ତି ମାନବ କଲ୍ୟାଣ ଓ ସାମାଜିକ ପରମ୍ପରା ଭାବ ସୃଷ୍ଟି କରି ଆସିଛି। ଓଡ଼ିଆମାନେ ମୂଳରୁ ସୂର୍ଯ୍ୟ ପୂଜା କରି ଆସୁଛନ୍ତି। ଓଡ଼ିଶାର ଆବାଳ ବୃଦ୍ଧ ବନିତା ସକାଳୁ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି। ଏହି ସଂକ୍ରାନ୍ତି ମଧ୍ୟ ହନୁମାନଙ୍କ ଜନ୍ମଦିନ। ରାମଭକ୍ତ ହନୁମାନ ଏହି ଦିନ ପୂଜିତ ହୁଅନ୍ତି। ଆଜୀବନ ବ୍ରହ୍ମଚାରୀ ହନୁମାନ ଶକ୍ତି ଓ ସୌନ୍ଦର୍ଯ୍ୟର ପ୍ରଭୁ। ବିଷୁବ ସଂକ୍ରାନ୍ତି ଅବସରରେ ଦେବୀ ପୀଠମାନଙ୍କରେ ଝାମୁଯାତ୍ରା ହୁଏ। ଶାରଳା ମଙ୍ଗଳା ଦେବୀଙ୍କ ମନ୍ଦିରରେ ଘଣ୍ଟ ପାଟୁଆ ପୂଜା ହୁଅନ୍ତି। ତା ପୂର୍ବରୁ ଗ୍ରାମେ ଗ୍ରାମେ ଘଣ୍ଟ ପାଟୁଆ ବୁଲନ୍ତି। ଝାମୁଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଆଧ୍ୟାତ୍ମିକ, ଦାର୍ଶନିକ, ସାଂସ୍କୃତିକ ଦୃଷ୍ଟିରୁ ଏହି ପର୍ବ ଓଡ଼ିଶାର ମହାପର୍ବ। ଓଡ଼ିଆ ନବବର୍ଷ ଏହି ଦିନ ଆରମ୍ଭ ହୁଏ। ହରେକୃଷ୍ଣ ମହତାବ ବିଷୁବ ମିଳନ ଭଳି ସାହିତ୍ୟ ଉତ୍ସବ ଆରମ୍ଭ କରିଥିଲେ। ସେଇଦିନୁ ବିଷୁବ ମିଳନ ସାହିତ୍ୟ ସଭାମାନ ଚାରିଆଡ଼େ ଅନୁଷ୍ଠିତ ହୁଏ। ଏହା ଏକ ଭାଇଚାରା ପର୍ବ। ପଣାଦାନ ହୁଏ। ଚାରିଆଡ଼େ ଲୋକମାନେ ଜଳଛତ୍ର କରି ପଣାଦାନ କରନ୍ତି। ଆଜି ହୋମଯଜ୍ଞ, ପୂଜାପାଠମାନ ଅନୁଷ୍ଠିତ ହୁଏ। ଆଜି ଶାରୀରିକ କଷ୍ଟ ତାପକୁ ସହ୍ୟ କରିବା ପାଇଁ ପାଟୁଆମାନେ ନିଷ୍ଠା ପରାକାଷ୍ଠା ପ୍ରଦାନ କରନ୍ତି। ହର୍ଷ, ଆନନ୍ଦ, ଉଲ୍ଲାସ ସହକାରେ ଓଡ଼ିଆ ନବବର୍ଷ ପାଳିତ ହୁଏ। ଏହା ସାଂସ୍କୃତିକ, ସାମାଜିକ ଜାଗରଣର ମହାପର୍ବ। ପଣା ସଂକ୍ରାନ୍ତି ଓଡ଼ିଶାର ଏକ ମହାନ ପର୍ବ। Please subscribe my channel.